ଦେଖନ୍ତୁ ସେ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ଲେଖା ହେଇଛି ତାକୁ ଟିକେ ଅଧିକ ବିଶ୍ଳେଷଣ କରିବାର ଇଏ ଅଛି, ଆବଶ୍ୟକତା ଅଛି। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆମ ଓକିଲ ସାଙ୍ଗ ପାଖକୁ, ଓକିଲଙ୍କ ସହିତ ପରାମର୍ଶ କରି ଆପଣ ଜଣାଉଛୁ ଯେ କ'ଣ ତା ଭିତରେ ଲେଖା ଅଛି। ତାର ଆକ୍ଚୁଆଲି ମୁଁ ଦେଖୁଥିଲି ତାର ଆଡ୍ରେସ୍ ଆଉ ସବୁ ଜିନିଷ ଡିଟେଲ୍ ସବୁ ଠିକ୍ଠାକ୍ ଅଛି କି ନାହିଁ, ତାର ନାଁ ଆଉ ଇଏ ସବୁ ଠିକ୍ଠାକ୍ ଅଛି କି ନାହିଁ। କଜ୍ ଅଫ୍ ଡେଥ୍ ଏପର୍ଯ୍ୟନ୍ତ ସେମିତି କିଛି ମୁଁ ଜାଣିପାରୁନି ଆକ୍ଚୁଆଲି, ଯେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତ ସେମାନଙ୍କୁ ପଚାରିଲି, ସେ କହିଲେ ଆପଣ ଲେଖା ଯାଇଛି, ଆପଣଙ୍କୁ ପରାମର୍ଶ କଲେ ଜଣାପଡ଼ିଯିବ। ଦେଖନ୍ତୁ ସେଟା ତ ଆମେ ଆଜ୍ଞା ହଁ ଦୁଇଟି ନାଁ ଆସିଲାଣି, ଯେଉଁ ଅକ୍ଷୟ ବୋଲି ଯେଉଁ ନାଁଟା ଆସିଛି ସେଟା ତ ଆମେ ଦେଖେଇଥିଲୁ ଆପଣଙ୍କୁ ଗତକାଲି। ତ ସେ ଯେଉଁ ଅକ୍ଷୟ ଜଣଙ୍କ ସହିତ ଜଣାପଡ଼ୁନାହାନ୍ତି କିଏ, ବଟ୍ ତାଙ୍କୁ ଯଦି ପୁଙ୍ଖାନୁପୁଙ୍ଖ ତାଙ୍କର ଯେଉଁ ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଯେଉଁ ଅକ୍ଷୟ ଯିଏ ଥିବେ ତାଙ୍କୁ ଯଦି ପୋଲିସ ତଦନ୍ତ ଭିତରକୁ ନେବେ ତ ନିହାତି ସତ ଜଣାପଡ଼ିଯିବ। ସେ ବିଷୟରେ କିଛି ଆଇଡ଼ିଆ ନାହିଁ, ଯଦି ଭଲ କଥା ଯଦି ଆପଣ ଜାଣିପାରିଥିବେ ପୋଲିସ ମାନଙ୍କୁ ଆପଣଙ୍କୁ ଯଦି ଆପଣଙ୍କ ତଦନ୍ତକୁ ନେଇକି ଆପଣଙ୍କର ଟୋଟାଲ ଜିନିଷକୁ ନେଇକି ସେମାନେ ଯଦି ସେଗୁଡ଼ିକ ତଦନ୍ତ ଭିତରକୁ ନିଅନ୍ତି ତ ଡେଫିନେଟଲି ଜଣାପଡ଼ିଯିବ। ଦେଖନ୍ତୁ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ ଆଉ ନ୍ୟାୟ ମିଳିବା ଦିଗରେ ଏପର୍ଯ୍ୟନ୍ତ ତଦନ୍ତ ସୁରୁଖୁରୁରେ ଚାଲିନାହିଁ, ତ ସେଥିପାଇଁ ଆମେ ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି ସମସ୍ତଙ୍କ ମନରେ, ଆମ ମନରେ ବି ସମସ୍ତଙ୍କ ମନରେ ରହୁଛି। ତ ଏପର୍ଯ୍ୟନ୍ତ ଯିଏ ଜଣେ କହୁଛନ୍ତି 99% ଜଳେ ଜଳିଗଲା, ଆଉ ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି, କ'ଣ ପାଇଁ ତାଙ୍କୁ ଫ୍ରି ହ୍ୟାଣ୍ଡ କେମିତି ଛଡ଼ାଯାଇଛି? ଦେଖନ୍ତୁ ପରବର୍ତ୍ତୀ ପଦକ୍ଷେପ ଆମେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ସିଏ ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ଦୃଢ଼ତା ସହିତ କଠୋରତା ସହିତ ଏଇଟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତରେ ଟ୍ରାନ୍ସପେରେନ୍ସି ରଖନ୍ତୁ, ତଦନ୍ତରେ ତଦନ୍ତକୁ ଆଗେଇ ନେବା ପାଇଁ। ଆଉ ପ୍ଲସ୍ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିବା ପାଇଁ, ଇମିଡ଼ିଏଟଲି ଆରେଷ୍ଟ କରିବା ପାଇଁ ବିଦ୍ୟାବାରନ୍ଦୀ ପଣ୍ଡାଙ୍କୁ, ସିଏ ହିଁ ଗୋଟିଏ ଲୋକ ଜଣଙ୍କ ଲୋକ ଯିଏ ସବୁ ସତ ଜାଣିଛନ୍ତି। ଏବେ ଆପଣ ଜାଣିଥିବେ ଦୁଇଟି ନାଁ ସାମ୍ନାକୁ ଆସୁଛି, ଆଜି ମଧ୍ୟ ଗୋଟେ ଚିଠି ବିଦ୍ୟାଭାରତୀଙ୍କର ଆସିଛି, ତାକୁ ନେଇ ଆପଣ ଜାଣିଛନ୍ତି କି ଯେଉଁ କଥା ଏବେ ସାମ୍ନାକୁ ଆସୁଛି ଦୁଇଟି ନାଁ ଆସୁଛି ସେମାନେ ହେଉଛନ୍ତି। ଆଉ ଗୋଟେ କଥା ହେଉଛି ପୋଲିସ ଯେତେବେଳେ ଆପଣ ତିନି ଜଣ ନାଁ ଅଭିଯୋଗ କରିଛନ୍ତି ଏପର୍ଯ୍ୟନ୍ତ ପଚାରି ନାହିଁ, ପୋଲିସ ତଦନ୍ତ ଯେଉଁ କରୁଛି ଚେଷ୍ଟା କରୁଛି କି କ'ଣ କହିଲେ? ତିନିଟି ନାଁ ଆପଣ ଦେଇଥିଲେ, ଗୋଟେ ଅଛି ତାଙ୍କର ଯିଏ ରୋଷେଇ ଅଛନ୍ତି ବିଦ୍ୟାଭାରତୀ ଏଫ୍ଡିଏଫ୍ଓ, ଆପଣ ଯଦି ତିନି ଜଣଙ୍କ ନାଁ ଦେଇଥିଲେ ସେତେବେଳେ ସାମ୍ନାସାମ୍ନି ପଚାରିବା ଆବଶ୍ୟକତା ଥିଲା, ପୋଲିସ ଏପର୍ଯ୍ୟନ୍ତ ସେମାନେ କରିନି, ସାମ୍ନାସାମ୍ନି ପଚରା କରିନି। ଆଉ ଗୋଟେ କଥା ପୋଲିସ ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରୁଛି? ଦେଖନ୍ତୁ ପୋଲିସ ତ ଡେଫିନେଟଲି ପୋଲିସର ଯେଉଁ ହସ୍ତକ୍ଷେପ ରହିଛି ବର୍ତ୍ତମାନ ପାଇଁ, ତ ପୋଲିସଙ୍କର କାର୍ଯ୍ୟକଳାପ ଉପରେ ସମସ୍ତେ କ୍ୱେଶ୍ଚନ୍ ମାର୍କ ରଖୁଛନ୍ତି, ଆମ ମନରେ ବି ସନ୍ଦେହ ରହୁଛି। କାରଣ ଯେଉଁ ଚାବିକାଠି ତିନି ଦିନ ପର୍ଯ୍ୟନ୍ତ ଡିଏଫ୍ଓଙ୍କୁ କ୍ୱାର୍ଟରରେ ଅଫିସରେ ରହିଲା, ତ ସେସବୁ ଜିନିଷ ତ ଏପର୍ଯ୍ୟନ୍ତ ତଦନ୍ତ ସଂଖ୍ୟା ପୁଙ୍ଖାନୁପୁଙ୍ଖ ଭାବରେ ହେଇନି। ତ ଜଣେ 90% ବନ୍ଦ ହୋଇକି ମରିଗଲା, ଆଉ ଜଣେ ଏପର୍ଯ୍ୟନ୍ତ ଫ୍ରି ହ୍ୟାଣ୍ଡରେ ଛଡ଼ାଯାଇଛି, ତ ଡେଫିନେଟଲି ଏସବୁ ଜିନିଷ ମାନେ ତଦନ୍ତକୁ ଦୃଢ଼ତା ସହିତ ରଖୁନାହିଁ। ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ସାମ୍ନାସାମ୍ନି ପଚାରିବା ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି? ନିଶ୍ଚିନ୍ତ ଭାବରେ, ସାମ୍ନାସାମ୍ନି ନ ପଚାରିଲେ, ଘରେ ଯାଇକି ପଚାରିଲେ କିଛି ଜିନିଷ ସ୍ପଷ୍ଟ ଜଣାପଡ଼ିବନି। ତାଙ୍କର ଯେଉଁ ରହୁଛି ଆପଣଙ୍କର ଫ୍ରି ସ୍ପେସ୍, ସେ ତା ଭିତରେ ରହିକି ଫ୍ରି ସର୍କମଷ୍ଟାନ୍ସ ଭିତରେ ରହିକି ଯଦି ଇଏ ପୋଲିସର ଇଏ ହୁଏ, ଜେରା ହୁଏ, ଇନଭେଷ୍ଟିଗେସନ୍ ହୁଏ, ତ ସେ ସତ୍ୟ କେବେ ପଦାକୁ ଆସିବ ନାହିଁ। ସୌମ୍ୟ ରଞ୍ଜନ ସେଇ ଘରେ ମୃତ୍ୟୁବରଣ କରିନଥିଲେ ବୋଲି ପ୍ରଥମରୁ ସୂଚନା ଆସୁଥିଲା କି ସେଇ ଘରେ କ୍ରାଇମ୍ ସ୍ପଟ୍ ନୁହଁ, ତାପରେ ଯେତେବେଳେ କ୍ରାଇମ୍ବ୍ରାଞ୍ଚ ଗଲା ସେତେବେଳେ ଦେଖିଲେ ସେ ଜାଗାକୁ କ୍ରାଇମ୍ ସ୍ପଟ୍ ବୋଲି କହୁଛନ୍ତି, ସେ ଆପଣଙ୍କୁ କେମିତି ଲାଗୁଛି କି ସେଇଟା ହିଁ କ୍ରାଇମ୍ ସ୍ପଟ୍ ହେଇଥିବ? ଆପଣ ନିଜେ ଯାଇଥିଲେ ଦେଖିଥିବେ ସେ ସ୍ପଟ୍? ଦେଖନ୍ତୁ ମୁଁ ତ ନିଜେ ହିଁ ଯାଇଥିଲି, ମୋ ସହିତ ଆପଣ ମୋ ମିଡ଼ିଆ ବନ୍ଧୁମାନେ ବି ଥିଲେ, ପୋଲିସ ବନ୍ଧୁମାନେ ବି ଥିଲେ, ତ ସେଠି ସମସ୍ତଙ୍କୁ ଜଣା ହୋଇଛି ଯେ ସେଇଟା କ୍ରାଇମ୍ ସ୍ପଟ୍ ନୁହେଁ। ଆଉ ସେଠି ଆମର ଯେଉଁ ଆସିଥିଲେ ଫରେନ୍ସିକ୍ ଟିମ୍, ସିଏ ବି ସେଠି ସେ ଟାଇମ୍ରେ ଡିସ୍କସନ୍ କରିଥିଲେ, ତ ସେଇଟା ସ୍ପଟ୍ ଅଫ୍ ଅକରେନ୍ସ ନୁହେଁ, ସେଟାକୁ ପ୍ଲାଣ୍ଟ କରାଯାଇଛି। ଏଇଟା ଏବେ ବି ଆମେ କହୁଛୁ ସେଇଟା ସ୍ପଟ୍ ଅଫ୍ ଅକରେନ୍ସ ନୁହେଁ। ଯେଉଁ କିଛି କହୁଛନ୍ତି ଯେଉଁ ବର୍ତ୍ତମାନ ପାଇଁ ଫରେନ୍ ଆମର ଯାଇଥିଲେ ଯେଉଁ କ୍ରାଇମ୍ବ୍ରାଞ୍ଚ ଟିମ୍, ସେ ଯେଉଁ କହୁଛନ୍ତି ଯେ ସ୍କାଇଲାଇଟ୍ରେ ଯେଉଁ ଜଳିଯାଇଛି, ଡେଫିନେଟଲି ସ୍କାଇଲାଇଟ୍ରେ ଜଳିବାଟା ବହୁତ 9 ଫୁଟ୍ ଉପରେ, ତ ସେଇଟା ବାହାର ପଟୁ ରୁମ୍ର, ସେଇଟା ବାହାର ଭିତର ପଟୁ ନୁହେଁ, ତ ଏସବୁ ଜିନିଷ ରହୁଛି, ସେଇଟା କେବେ ବି ସ୍ପଟ୍ ନୁହେଁ। ଆଜିକି 15 ଦିନ ହୋଇଗଲା ଆପଣ ଭାଇ ମୃତ୍ୟୁବରଣ କରିବା, କୌଣସି ନିଷ୍କର୍ଷ ପୋଲିସ ପହଞ୍ଚି ପାରିନି, ଅନେକ ଅସମୟିତ ପ୍ରଶ୍ନ ମଧ୍ୟ ରହିଛି ଏବେ ମୃତ୍ୟୁକୁ ନେଇକି, ଅସମ୍ୟଙ୍କ ମୃତ୍ୟୁକୁ ନେଇକି, ଆପଣ ଭାବୁଛନ୍ତି କି ପୋଲିସ ଏକ ତଦନ୍ତ ଠିକ୍ କରୁଛି ନା ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରୁଛି? ଦେଖନ୍ତୁ ପୋଲିସ ଏପର୍ଯ୍ୟନ୍ତ ତ ନିହାତି ଗୋଟେ ମାନେ ତାଙ୍କ ଉପରେ କ୍ୱେଶ୍ଚନ୍ ମାର୍କ ରହୁଛି, ତଦନ୍ତ ଏପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେଇନାହିଁ। ତ ଆମେ ଆଶା ରଖିଛୁ ତାଙ୍କ ପାଖରୁ ଯେ ଖୁବ୍ ଶୀଘ୍ର ଯଦି ବିଦ୍ୟାବାରଦୀଙ୍କୁ ସେମାନେ ରିମାଣ୍ଡରେ ନେଇକି ଆରେଷ୍ଟ କରନ୍ତି, ତ ସବୁ ଜିନିଷ ସତ୍ୟ ଜଣାପଡ଼ିଯିବ।